ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ଦୁଇପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜି ରାଜ୍ୟରେ ବାର ଜିଲ୍ଲାରେ ବର୍ଷିବ ଛବିଶ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ସତେ ହେଉଛି ମା' ବାସୁଳି ପୂଜକଙ୍କ ଭବିଷ୍ୟତବାଣୀ ରାଷ୍ଟ୍ରପତି ହେଲା ପରେ ନୀଳଗିରି ଆସି ପୂଜା କରିବେ ଦ୍ରୌପଦୀ ମୁର୍ମୁ ସାନ୍ତାଳୀଙ୍କ ପାଇଁ ମୋ ମାଆ ପ୍ରେରଣାର ଉତ୍ସ କହିଲେ ତାଙ୍କ ଝିଅ ଇତିଶ୍ରୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରେ ଏନ୍ ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଦିଲ୍ଲୀ ଅଭିମୁଖେ ଯାତ୍ରା ସିଏମ୍ସି କମିଶନର୍ ଅନନ୍ୟା ଦାସଙ୍କୁ ସମ୍ବଲପୁର ଜିଲ୍ଲାପାଳ ଭାବେ ବଦଳି ପରେ କଟକରେ ବିଦାୟକାଳୀନ ସମ୍ଭର୍ଦ୍ଧନା ସବ୍ସିଡି ବାଣ୍ଟିବାରେ ଓଡ଼ିଶା ଆଗୁଆ ଚିନ୍ତା ବ୍ୟକ୍ତ କଲେ ରିଜର୍ଭ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ଡେଙ୍ଗୁ ଦମନ ପାଇଁ ବିଏମ୍ସିର ଡ୍ରାଇ ଡେ ଅଭିଯାନ ରାଜଧାନୀରେ ବୁଲିବ ସଚେତନତା ରଥ ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ ଚବିଶ ଘଣ୍ଟାରେ ବାହାରିଲେ ତେସ୍ତରି ପଜିଟିଭ୍ ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ମୁଖ୍ୟମନ୍ତ୍ରୀ ନିବାସ ଛାଡ଼ି ମାତୋଶ୍ରୀ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକ୍ରେ ଉପନିର୍ବାଚନ ତିନି ଲୋକସଭା ସାତ ବିଧାନସଭା ଆସନ ପାଇଁ ଆଜି ଭୋଟ୍ ଗ୍ରହଣ ଛବିଶରେ ଫଳାଫଳ ଆସାମ ଗୌହାଟୀରେ ଶିବସେନାରେ ବିଦ୍ରୋହୀ ବିଧାୟକ ହୋଟେଲ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଆରମ୍ଭ ହେଲାଣି କାମାକ୍ଷା ଦେବୀଙ୍କର ଆମ୍ବୁବାଚୀ ମେଳା ଲାଗିଛି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳ ଗୌହାଟୀ ଆସାମ ମୁର୍ମୁଙ୍କ ପ୍ରାର୍ଥିତ୍ୱକୁ ନେଇ ଅଖିଳେଶ ଯାଦବ ମାୟାବତୀଙ୍କ ଅଡୁଆ ବଢ଼ିଲା ଏନ୍ଡିଏ ପ୍ରାର୍ଥୀଙ୍କୁ ଜେଡିୟୁର ସମର୍ଥନ ଘୋଷଣା ଆଇଏସ୍ ଅଫିସରଙ୍କ ସମ୍ପତ୍ତି ଆୟଠାରୁ ପାଞ୍ଚଶହ ଗୁଣ ଅଧିକା ଚାକିରିରୁ ନିଲମ୍ବିତ ଡେରାଡୁନ୍ ଭାରତର ପାଞ୍ଚ ସବୁଠୁ ଗରିବ ରାଜ୍ୟ ଚିନ୍ତା ପ୍ରକାଶ କଲେ ରିଜର୍ଭ ବ୍ୟାଙ୍କ ଦେଶରେ ଆଜି ବଢ଼ିଲା ପୁଣି କରୋନା ସଂକ୍ରମଣ ଗତ ଚବିଶ ଘଣ୍ଟା ମଧ୍ୟରେ ତେର ହଜାର ତିନିଶହ ତେର ନୂଆ ଆକ୍ରାନ୍ତ ଚିହ୍ନଟ ଅଠତିରିଶ ମୃତ କୋଭିଡ୍ ନାଇଣ୍ଟିନ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା ପିଲାଙ୍କଠାରେ ଦୁଇ ମାସ ପର୍ଯ୍ୟନ୍ତ ସଂକ୍ରମଣ ରହିବ ଲାନ୍ସେଣ୍ଟ ରିପୋର୍ଟ ସ୍ତନ କର୍କଟକୁ ନେଇ ବଡ଼ ସଫଳତା ଏଣିକି ଘରେ ବସି ଜାଣିପାରିବା ଆପଣଙ୍କୁ ଏହି ରୋଗ ହୋଇଛି କି ନାହିଁ ଲଞ୍ଚ ହେଲା ସ୍ପେଶାଲ୍ କିଟ୍ ଭୂମିକମ୍ପରେ ଥରିଲା ନେପାଳ ରିକ୍ଟର ସ୍କେଲ୍ରେ ତୀବ୍ରତା ଚାରି ଦଶମିକ ତିନି ଫ୍ରାନ୍ସ ଗୁଏନାରୁ ଉତ୍କ୍ଷେପଣ ହେଲା ଇସ୍ରୋର ଜିଏସ୍ଟି ଟ୍ୱେଣ୍ଟି ଫୋର୍ ଟାଟାକୁ ହେବ ସର୍ବାଧିକ ଲାଭ ମାଲ୍ୟାଙ୍କୁ ଭେଟିଲେ କ୍ରିକେଟର କ୍ରିସ୍ ଗେଲ୍ ସୋସିଆଲ୍ ମିଡ଼ିଆରେ ଫଟୋ ଭାଇରାଲ୍